नमस्कार दर्शक बंधु, दर्शक बंधु, एही कथा तो आपण माने निश्चय सुनिथिबे कि चिलर झांपिबा, गिधर दृष्टिशक्ति एवं बाजर फुर्ती एमानक विषय सबकिछि जणाइ देइथाय। मते पूरा विश्वास अछि कि आपण मानक मन को केबे ना केबे एही कथा निश्चय आसीथिबो कि चिल, गिध एवं बाज एही तीनोटी पक्षी भितरे कौन अलगा रहिछि, एमानक मध्यरु किए काठू अधिक भल अटे। आम आपणक प्रश्नर उत्तर देवु। आपण यह वीडियो को शेष पर्यंत निश्चय देखिबे। एही वीडियो रे गोटे स्थान रे आपणकु आश्चर्य करदेला भली मुहूर्त मध्य आसीब। चलंतु सर्वप्रथमे चिल विषय जानिबा, जहाकु इंग्राजी रे ईगल बोली कहुजाए। चिल एमिति एक शिकारी पक्षी अटे जहाकु शीघ्र एवं शक्तिशाली भाबरे झांपिबा पई जणा जायथाए। तार झांप मारिबार शैली बहुत ही जल्दी अटे। जेतिकि समय भितरे तार शिकारी किछि बुझिपारिबो सेतिकि समय भितरे से ताकु धरी उड़ी पलै जाइथिबो। ए दुनिया रे चिलर केते उड़िए अलगा अलगा प्रजाति मध्य अछंती, जहा आंटार्कटिका को छाड़ी की पूरा दुनिया रे देखिबा को मिलिबो। जदि आमे चिलर आकार विषय रे कहिबा ताहाले एहा प्रायतः 2 फुट लंबर पक्षी अटे। जदि यार ओजन विषय कथा हबा ताहाले एहा गिद्ध तुलना रे छोट एवं टिके हल्का अटे। यार ओजन प्रायतः 3-4 किलोग्राम अटे। एमानकर आकार को देखि एमानकु दुर्बल बोली केबे भी भाबिबे नाही, कारण निजठारु भारी प्राय 6 किलो ओजनर जीवकु एमाने अति सहजरे पवनरे उड़ेकी धरी जाई परिबे। चिल एक मध्यम धरण आकारर आक्रमणकारी पक्षी अटे। तांकर डेणा बहुत ही लंबा अटे। तांको पाखरे हळदिया, कळा एवं धूसर रंगर डेणा थाए। तांकर सबुठारु बड़ चिन्ह तांकर थंट अटे, जहा हळदिया रंगर अटे। चिलर दृष्टि को बहुत ही तीक्ष्ण बोली कुहा जाय थाए। कुहा जाय जदि चिल भली आखि मनीष पाखरे थांता ताहाले मनीष 10 महला उपरु तळकु देखिले ताकु पिंपुडी मध्य देखा जाय थांता। एमानकर आखि 340 डिग्री पर्यंत देखि परि थाए, जहा एमानक पई एक बड़ दुस्साहसिक कार्य अटे। आम मनुष्य मानकर दृष्टि केवल 180 डिग्री पर्यंत होइथाए। उड़ीबारे एमानक सहित केही मध्य मुकाबिला करि परिबे नाही, कारण पवन रे चिल आराम रे 12,000 फुट पर्यंत उपरकु उठि परि थाए। जदि आमे सुनाचिल नामक प्रजाति विषय कथा हेबा ताहाले एही पक्षी 320 किलोमीटर प्रति घंटे उड़ी पारे। एमानकर पंजा बहुत ही धारुआ एवं तीक्ष्म अटे, जहा साहाज्यरे से तार शिकारी को दबेकि चिरी फाड़ी पकई थाए। जदि आमे एहार शिकार करिबार प्रणाली को देखिबा ताहाले चिल सबुबेले पवन रे उड़ुथिबा समय रे ही निजर पंजा साहाज्यरे निजर शिकार को धरी जोरे उड़ी जाइथाए एवं शिकार को एमिति जागा को नेई जाइथाए जेउठारे से ताकु फाड़ी ताकु खाई परिबो। चिल सबुबेले साप, पक्षी एवं माछ भली बड़ बड़ जीव मानकु निजर शिकार करिथाए। एमानकर अधिकांश प्रजाति गच्छ चटाण उपरे निजर बसा बनई थांती, जेउठारे सुनाचिलर बसा सबुठारु बड़ एवं मजबूत होइथाए। से एक शिकारी होइथिबा कारणरु केबे केबे अन्यमानक बसा उपरे निजर अधिकार मध्य जमेई देइथाए। जेतेबेले पिलामानकु उड़िबा सिखेबार समय आसी जाए सेतेबेले चिल मा तार छुआ मानकु उपरकु नै तळकु छाडी देइथाए। पूणी तळे पडिबा पूर्वरु सेमानकु से धरी पकाए, पुणी थरे उपरकु नै तळकु छाडी दिए एवं पुणी थरे तळे पडिबा पूर्वरु सेमानकु धरि निए। चिल से पर्यंत एमिति करुथाए जे पर्यंत तार पिलार मन भितरु उपरु तळकु पडुथिबार डर जाई नथाए। से केवल खाली भयानक हे नथांती, बरं तांकर जीवनशैली मध्य आडंबरपूर्ण होइथाए। सेथिपाइं तो अमेरिका, जर्मन एवं रुष भली देशमानकरे बहुत सम्मान सेमानकु दिया जाए। नंबर 2 रे गिद्ध। एबे आसंतु जानिबा गिद्ध पक्षी विषय। एहा एक एमिति असुंदर पक्षी अटे जे मांस खाउथिबार मुर्दाखोर पक्षी भाबरे जणा जाइथाए। गिद्ध प्राय मरि जाइथिबा
ପଶୁପକ୍ଷୀଙ୍କୁ ନିଜର ଭୋଜନ କରିବା ପାଇଁ ପସନ୍ଦ କରିଥାନ୍ତି। ଏମାନଙ୍କ ବିଷୟରେ ଗୋଟିଏ କଥା ପ୍ରସିଦ୍ଧ ଅଟେ କି ଗିଦ୍ଧର ଦୃଷ୍ଟିଶକ୍ତି ବହୁତ ହି ତୀକ୍ଷ୍ଣ ଅଟେ। ଯାହା ଉପରେ ଥରେ ତାର ଦୃଷ୍ଟି ପଡ଼ିଯାଏ ସେ ତାକୁ କେବେ ବି ଛାଡ଼ି ନଥାଏ। ବିଶେଷଜ୍ଞମାନଙ୍କ ମତରେ ଗିଦ୍ଧ 4 ମାଇଲ ଉପରୁ ପୃଥିବୀ ଉପରେ ଥିବା 3 ଫୁଟ ଦୂରରୁ ଜିନିଷକୁ ସହଜରେ ଦେଖିପାରିଥାଏ। ଏମାନଙ୍କର ଦୃଷ୍ଟିଶକ୍ତି ସହିତ ନାକ ମଧ୍ୟ ବହୁତ ତୀକ୍ଷ୍ଣ ଅଟେ। ତୁର୍କୀ ଭଳି ଉଲ୍ଚର ନାମରେ ପ୍ରସିଦ୍ଧ ଗିଦ୍ଧ ପାଖରେ ସବୁଠାରୁ ଶୀଘ୍ର ଶୁଙ୍ଘିବାର କ୍ଷମତା ଥାଏ, ଯେଉଁଠାରେ ସେ 1.6 କିଲୋମିଟର ଦୂରରୁ ଜିନିଷକୁ ଶୁଙ୍ଘିକି ତା ବିଷୟରେ କହିପାରେ। ସାଧାରଣତଃ ଗିଦ୍ଧର ଓଜନ 5-10 କିଲୋ ମଧ୍ୟରେ ହୋଇଥାଏ, କିନ୍ତୁ ବିଶେଷଜ୍ଞମାନଙ୍କ ମତରେ ଗିଦ୍ଧର ସବୁଠାରୁ ବଡ଼ ପ୍ରଜାତିର ଓଜନ 14 କିଲୋଗ୍ରାମ ଅଟେ। ଆଜିକାଲି ଦେଖାଯାଉଥିବା ଗିଦ୍ଧ ବହୁତ ବେଶୀ ବଡ଼ ଏବଂ ନଣ୍ଡା ଖପୁରୀର ଅଟନ୍ତି, କିନ୍ତୁ ଏମାନଙ୍କର ପୁରା ଶରୀରରେ ବାଳ ଦେଖିବାକୁ ମିଳିଥାଏ। କେବଳ ଏମାନଙ୍କର ମୁଣ୍ଡକୁ ଛାଡ଼ିକି ଅଲଗା ଅଲଗା ପ୍ରଜାତିର ଗିଦ୍ଧମାନଙ୍କର ଡେଣାର ଓଜନ ଅଲଗା ଅଲଗା ଅଟେ, ଯାହା 1.5 ମିଟରରୁ ଆରମ୍ଭ କରି 2.5 ମିଟର ପର୍ଯ୍ୟନ୍ତ ଅଟେ। ଯଦି ଆମେ ଗିଦ୍ଧର ଥଣ୍ଟ ବିଷୟରେ କହିବା ତାହେଲେ ଅନ୍ୟ ଶିକାରୀ ପକ୍ଷୀ ଭଳି ବଙ୍କା ଏବଂ ଏହା ମୁନିଆ ଅଟେ, ସେଥିପାଇଁ ସେ ତାର ଶିକାରକୁ ଭଲ ଭାବରେ ମାରିପାରିଥାଏ। ଯଦି ଶକ୍ତିଶାଳୀ ବିଷୟରେ କହିବା ତାହେଲେ ଗିଦ୍ଧର ଥଣ୍ଟ, ନଖ ଓ ପଞ୍ଜା ଅନ୍ୟ ଶିକାରୀ ପକ୍ଷୀ ଭଳି ଶକ୍ତିଶାଳୀ ଅଟେ ନାହିଁ। ଏହା ଏଥିପାଇଁ କି ଗିଦ୍ଧ ଦୁର୍ବଳ ଏବଂ ସଢ଼ିଯାଇଥିବା ମାଂସକୁ ଖାଇଥାଏ। ଯଦି ଆମେ ଏମାନଙ୍କର ପ୍ରଜାତି ବିଷୟରେ କଥା ହେବା ତାହେଲେ ଗିଦ୍ଧର କେତେ ପ୍ରକାରର ପ୍ରଜାତି ଆପଣଙ୍କୁ ଦୁନିଆ ଭିତରେ ଦେଖିବାକୁ ମିଳିବ, କିନ୍ତୁ ନିଜ ରୂପରେ କେବଳ ଏମାନଙ୍କୁ 2ଟି ପ୍ରଜାତିରେ ବଣ୍ଟା ଯାଇଛି, ଯାହା ଗୋଟିଏକୁ ପୁରୁଣା ଦୁନିଆର ଗିଦ୍ଧ ବୋଲି କୁହାଯାଏ, ଯାହା ଆପଣଙ୍କୁ ୟୁରୋପ, ଆଫ୍ରିକା ଏବଂ ଏସିଆରେ ଦେଖିବାକୁ ମିଳିବ, ଏବଂ ଅନ୍ୟଟି ହେଲା ନୂଆ ଦୁନିଆର ଗିଦ୍ଧ, ଯାହାକୁ ଆପଣଙ୍କୁ ଉତ୍ତର ଏବଂ ଦକ୍ଷିଣ ଆମେରିକାରେ ଦେଖିବାକୁ ମିଳିବ। ଗିଦ୍ଧକୁ ସବୁଠାରୁ ଉଚ୍ଚା ଉଡ଼ୁଥିବା ପକ୍ଷୀ ଭାବରେ ଜଣାଯାଇଥାଏ, ଯାହା ଏପର୍ଯ୍ୟନ୍ତ ଗଣତି ହିସାବରେ ସବୁଠାରୁ ଉଚ୍ଚା ଉଡ଼ୁଥିବା 37,000 ଫୁଟ ପର୍ଯ୍ୟନ୍ତ ବୋଲି କୁହାଯାଇଛି। ଏହା ଉଚ୍ଚା ବହୁତ ଅଧିକ ଉଡ଼ିଥାଏ। ଏତେ ଉଚ୍ଚାରେ ଅକ୍ସିଜେନ୍ କମ୍ ହେଉଥିବା କାରଣରୁ କେତେଗୁଡ଼ିଏ ପକ୍ଷୀ ମରି ମଧ୍ୟ ଯାଇଥାନ୍ତି। ଏ ତ ଗିଦ୍ଧ ଅଟେ, ଏତେ ସହଜରେ କ'ଣ ସେ ମରିପାରିବ? ସେଥିପାଇଁ ସେ ପ୍ରତି ଘଣ୍ଟାରେ 60 କିଲୋମିଟର ପବନର ଦିଗରେ ଉଡ଼ିଥାଏ, କାରଣ ତାଙ୍କର ଶକ୍ତି ଯେମିତି ନଷ୍ଟ ହୋଇନଥାଏ ସେ ବହୁ ସମୟ ପର୍ଯ୍ୟନ୍ତ ଉଡ଼ିପାରିଥାଏ। ସେମାନଙ୍କର ଏତେ ଉଚ୍ଚା ଉଡ଼ିବାର ଗୋଟିଏ କାରଣ ହେଲା କି ଗିଦ୍ଧ କେତେ 1000 କିଲୋମିଟର ପର୍ଯ୍ୟନ୍ତ ନିଜର ଭୋଜନ ପାଇଁ ଯାଇପାରିଥାଏ। ଦଳ ଦଳ ହୋଇ ଯାଉଥିବା ମୁର୍ଦ୍ଦାଖୋର ପକ୍ଷୀ ଯେମିତି କୌଣସି ପଚିଯାଇଥିବା ଜିନିଷର ବାସ୍ନା ପାଇଥାନ୍ତି, ଶୀଘ୍ର ତା ପାଖରେ ପହଞ୍ଚି ନିଜର ପେଟ ଭର୍ତ୍ତି କରିବା ଆରମ୍ଭ କରିଦେଇଥାନ୍ତି। ଏହା ଆପଣଙ୍କୁ ହୁଏତ ଭଲ ଲାଗିନଥାଏ, କିନ୍ତୁ ଗିଦ୍ଧ ମରିଥିବା ଜୀବଜନ୍ତୁର ଶରୀରକୁ ପୁରାପୁରି ଭାବରେ ଶେଷ କରି ତାକୁ ବେମାର ହେବାରୁ ରକ୍ଷା କରିଥାଏ, ଯାହା ଆମ ବାତାବରଣ ପାଇଁ ଭଲ ଅଟେ। ଏହା ମଧ୍ୟ ଆପଣମାନେ ଜାଣି ରଖନ୍ତୁ, ସବୁ ଗିଦ୍ଧ ପଚିଯାଇଥିବା ମାଂସକୁ ଖାଇନଥାନ୍ତି। ପାଲମନଟ୍ ଉଲ୍ଚର କେତେ ପ୍ରକାରର ମାଛ, ଛୋଟ ଛୋଟ ପକ୍ଷୀ ଏବଂ କୀଟମାନଙ୍କୁ ମଧ୍ୟ ଖାଇଥାନ୍ତି। ବିଡେଡ୍ ଉଲ୍ଚର ଦୁନିଆର ଏକମାତ୍ର ଏମିତି ଗିଦ୍ଧ ଅଟେ ଯିଏ ତାର ଭୋଜନରେ 17% ଅଧିକ ହାଡ଼କୁ ଖାଇଥାଏ, କାରଣ ତାର ହଜମ କରିବାର ପ୍ରକ୍ରିୟା ଏତେ ଶକ୍ତିଶାଳୀ ଅଟେ କି ସେ କୌଣସି ବି ଜିନିଷକୁ ହଜମ କରିଦିଏ। ଏମିତିରେ ବି କେତେଗୁଡ଼ିଏ ଗିଦ୍ଧ ଦେଖିବାକୁ ଭଲ ଅଟନ୍ତି ନାହିଁ। ଯଦି ଆମେ ଏମାନଙ୍କର ସବୁଠାରୁ ସୁନ୍ଦର ପ୍ରଜାତି ବିଷୟରେ କଥା ହେବା ତାହେଲେ ତାର ନାଁ ହେଲା କିଙ୍ଗ ଉଲ୍ଚର, ରାଜା ଗିଦ୍ଧ। ଯଦି ଆମେ ଏମାନଙ୍କର ଜୀବନକାଳ ବିଷୟରେ ଚିନ୍ତା କରିବା ତାହେଲେ ଏହି ପକ୍ଷୀମାନଙ୍କର ଜୀବନକାଳ ସେମାନଙ୍କର ପ୍ରଜାତି ଉପରେ ନିର୍ଭର କରିଥାଏ। କଳା ଗିଦ୍ଧର ଜୀବନକାଳ ମାତ୍ର 10 ବର୍ଷ ଅଟେ। ରାଜା ଗିଦ୍ଧ ଆରାମରେ 30 ବର୍ଷ ପର୍ଯ୍ୟନ୍ତ ଜୀବିତ ରହିପାରେ। 3ରେ ବାଜ। ବାଜ ବହୁତ ହି ଭୟଙ୍କର ଶିକାରୀ ପକ୍ଷୀ ଅଟେ, ଯିଏ ଛୋଟ ଛୋଟ ଜୀବଜନ୍ତୁକୁ ଶିକାର କରିବା ପାଇଁ ପସନ୍ଦ କରିଥାଏ। ସେ ବହୁତ ଜୋରେ ଉଡ଼ିବାରେ ମାହିର ଅଟେ, ସେଥିପାଇଁ ତ ଆଖି ପିଛୁଳାକେ ନିଜର ଶିକାରକୁ ଧରି ସେ ଉଡ଼ିକି ପଳାଇଯାଏ। ଯଦି ଆମେ ଏମାନଙ୍କର ଉଡ଼ିବାର ବେଗ ବିଷୟରେ କଥା ହେବା ତାହେଲେ ବାଜ ପ୍ରତି ଘଣ୍ଟାରେ 350 କିଲୋମିଟର ପର୍ଯ୍ୟନ୍ତ ଉଡ଼ିପାରେ, ଯାହା ଏମାନଙ୍କର ବେଗ ଚିଲ ଓ ଗିଦ୍ଧ ତୁଳନାରେ ଅଧିକ ଅଟେ। ଏମାନଙ୍କର ଡେଣା ଲମ୍ବା ଏବଂ ତୀକ୍ଷ୍ଣ ଆକାରର ହୋଇଥାଏ, ଯାହା ଏମାନଙ୍କୁ ଜୋରେ ଉଡ଼ିବାକୁ ସାହାଯ୍ୟ କରେ। ବାଜର ଆକାର ଚିଲ ଓ ଗିଦ୍ଧ ତୁଳନାରେ ଛୋଟ ଅଟେ, ଏହା ମାତ୍ର 3 କିଲୋଗ୍ରାମ ଓଜନର ଅଟେ। ଯଦି ଆମେ ଏମାନଙ୍କର ଡେଣା ବିଷୟରେ କଥା ହେବା ତାହେଲେ ଏହା 5 ଫୁଟ ପର୍ଯ୍ୟନ୍ତ ଲମ୍ବା ଅଟେ। ଏମାନେ ନିଜର ଲମ୍ବା ଡେଣା ଓ ଲାଞ୍ଜ ଦ୍ୱାରା ବହୁତ ସମୟ ପର୍ଯ୍ୟନ୍ତ ରହିପାରିଥାନ୍ତି। ଯଦି ଏମାନେ ଥରେ ଉଡ଼ିବା ଆରମ୍ଭ କରିଦେଲେ
ତାହେଲେ ଏମାନେ 6-8 ଘଣ୍ଟା ପର୍ଯ୍ୟନ୍ତ ଉଡ଼ିପାରନ୍ତି। ପୁରା ଦେଶରେ ଆପଣଙ୍କୁ ବାଜମାନଙ୍କର 1500-2000 ପର୍ଯ୍ୟନ୍ତ ପ୍ରଜାତି ଦେଖିବାକୁ ମିଳିଥାଏ, ଯାହା ଏମାନଙ୍କୁ ବେଶୀ ନୀଳ ଓ ଧୂସର ରଙ୍ଗର ଦେଖିବାକୁ ମିଳିଥାଏ। ଏମାନଙ୍କୁ ସବୁଠାରୁ ବେଶୀ ଜାଣିବାରେ ହେଲା ପେଟ ଥିବା ଧଳା ଜାଗାରେ କଳା ରଙ୍ଗର ଦାଗ। ଏହା ବି ଆପଣଙ୍କୁ ଆଣ୍ଟାର୍କଟିକା ବ୍ୟତୀତ ସବୁ ମହାଦ୍ୱୀପ ମାନଙ୍କରେ ଦେଖିବାକୁ ମିଳିଯିବ। ବାଜ ନିଜର ଶକ୍ତିଶାଳୀ ଗୋଡ଼ ସାହାଯ୍ୟରେ ଭୂମିରେ ଜୋରରେ ଦୌଡ଼ିପାରେ। ବାଜ ମୂଷା ଠେକୁଆ ଏବଂ ବଡ଼ ବଡ଼ କୀଟମାନଙ୍କୁ ଶିକାର କରିବା ପାଇଁ ଅଧିକା ପସନ୍ଦ କରିଥାନ୍ତି। ଚଟାଣ ପାହାଡ଼ ଗଛ ତ କେବେ କେବେ ଭୂମିରେ ମଧ୍ୟ ସେମାନେ ସେମାନଙ୍କର ବାସ ତିଆରି କରିଥାନ୍ତି। ତା ଉପରେ ଅଣ୍ଡା ମଧ୍ୟ ଦେଇଥାନ୍ତି। ଦୁଇ ଜଣ ମା ଏବଂ ବାପା ମିଶିକି ଛୁଆମାନଙ୍କର ଲାଳନ ପାଳନ କରିଥାନ୍ତି। ଏମାନଙ୍କର ଜୀବନକାଳ ବିଷୟରେ କହିଲେ ଏମାନେ ପ୍ରାୟତଃ 17 ବର୍ଷ ପର୍ଯ୍ୟନ୍ତ ଜୀବିତ ରହିଥାନ୍ତି। ବାଜ ଚିଲର ପ୍ରଜାତି ଶିକାରୀ ପକ୍ଷୀ ଅଟେ। ତଫାତ୍ କେବଳ ଏତିକି ଯେ ଚିଲ ତୁଳନାରେ କମ୍ ଶକ୍ତିଶାଳୀ ଏହା ଅଟେ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଚିଲ, ବାଜ ଏବଂ ଗିଦ୍ଧ ମଧ୍ୟରୁ କେଉଁ ଶକ୍ତିଶାଳୀ ପକ୍ଷୀ ସବୁଠାରୁ ଅଧିକ ଭଲ ଲାଗିଲା, ଏମାନଙ୍କ ମଧ୍ୟରୁ କିଏ ଆପଣଙ୍କୁ ସବୁଠାରୁ ଅଧିକ ଶକ୍ତିଶାଳୀ ଲାଗିଲା, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ। ଘରେ ଟେନସନ, ବାହାରେ ବି ଟେନସନ, ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା? ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ? ଦେଖନ୍ତୁ ଭାଗ୍ୟଚକ୍ର, ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ। ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।